ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ଆରେ ଏଠାରେ କ'ଣ ବସିକିରି ରହିଛ ଯେ ଖାଇବାନି କି? ଚାଲୁନ ଖାଇବ, ଖାଇଲେ ମୋର ଅନ୍ୟ କାମ ବି ଅଛି, ମୁଁ ସେଗୁଡ଼ାକ ବି ସାରିବି ନା ନାଇଁ। ଆରେ ଲକ୍ଷ୍ମୀ, ଖାଇବା କଥା ତ ଦୂରର କଥା, ମୁଣ୍ଡ ମୋର ଏତେ ଟେନସନ୍ ହେଉଛି କହିବାକୁ ନାହିଁ। ଗୋଟେ ପଟେ ଯାହା ତ ନକଲି ସାମାନ ସବୁ ବେପାର ହେଉଛି, ଅନ୍ୟପଟେ ଗ୍ୟାସ୍ ଦରଦାମ ବହୁତ ବୃଦ୍ଧି ହେଉଛି। କ'ଣ କରିବା, କ'ଣ ଖାଇକି ବଞ୍ଚିବା ଭାବିଲେ ବି ବେଶୀ କଷ୍ଟ ଲାଗୁଛି। ଏ ଦୁନିଆ ଏମିତି ହେଲାଣି କହିବାକୁ ନାହିଁ। ହଁ ଶୁଣ, ଖାଇବା କଥା କହୁଥିଲ ପରା, ମୁଁ ଟିକେ ଯାଇକିରି ବାହାର ଆଡ଼େ ବୁଲିକି ଆସୁଛି, ଆସିଲେ ଖାଇବି ହେଲା। ଆରେ ତମେ ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, କିନ୍ତୁ ସମୟରେ ଆସ ହରେ। ମୋ କାମ ସରିଲେ ହିଁ ଆଉ ଯାହା ମୁଁ କାମ କରିବି। ଆଉ ତମ ବାପା ବୋଉଙ୍କୁ ଖାଇବାକୁ ଦେବା ପାଇଁ ମୁଁ ଜଗିକି ବସିଥିବି ନା କ'ଣ? ରେ ହରିଆ ଭାଇ, କାଲି କ'ଣ ହେଲା ଜାଣିଛୁ ନା? ମୁଁ କାଲି ଘରକୁ ଗଲାବେଳେ ମୋ କୁକୁର, ମାନେ ଆମର ନିଜ ପୋଷା କୁକୁର ମତେ ଭୁକୁଛି। କ'ଣ କରିବା? କିରେ, ସେଇଟା ତୋର କୁକୁର ନା ଆଉ କ'ଣ? ତତେ କମ ଭୁକୁଥିଲା କି? ତାକୁ କ'ଣ ଖାଇବାକୁ ଦେଇନଥିଲୁ କି? ଆରେ ଖାଇବା କଥା ନାଇଁ ରେ, ମୁଁ ରାତିରେ ଯାଉଛି, ସେଥିପାଇଁ ମତେ ଚୋର ବୋଲି ଭାବିକିରି ସିଏ ଭୁକିଦେଲା। ଆଉ କ'ଣ କରିବା? ମାନେ ନିଜ କୁକୁର ଆକୁ ଚୋର ବୋଲି ଭାବୁଛି, କେତେ ଭଲ କଥା ନୁହେଁ? ନିଜ କୁକୁର ନିଜ ମାଲିକକୁ ଚୋର ବୋଲି ଭାବୁଛି, ବଢିଆ କଥା ନା। ଶୁଣ ଶୁଣ ଶୁଣ, ସରପଞ୍ଚ ସାହେବଙ୍କ କହିବା ଅନୁଯାୟୀ ଆଜି ଅପରାହ୍ନରେ ସମସ୍ତ ଗ୍ରାମବାସୀ ବୈଠକରେ ଉପସ୍ଥିତ ରହିବେ। କିଛି ଜରୁରୀ ବିଷୟ ଉପରେ ଆଲୋଚନା କରାଯିବ। ଆରେ ତମେ ମାନେ ଏଠି ସବୁ ହସ ଗମାତ ଚୁଗୁଲି ପରିହାସ ହଉଥ। ଦେଖ ସେପଟେ ଢେଣ୍ଡୁରା ବାଜିଲାଣି। ଆଜି ସନ୍ଧ୍ୟାରେ କିଛି ବୋଧେ ବଡ଼ ଧରଣର ବିଚାର କରାଯିବ। ଶୁଣ, ମୁଁ ଘରକୁ ଯାଇ ଖାଇକି ଆସୁଛି ହେରି, ଆସିଲେ କଥାବାର୍ତ୍ତା ହେବା, ଆଉ ପଞ୍ଚାୟତ ସଭାକୁ ଯିବା। ମୁଁ ଏହି ସଭା ଡାକିବାର କାରଣ ଏହିକି ଯେ ଆମ ଗ୍ରାମରେ ପ୍ରତ୍ୟେକ ବର୍ଷ ଜଳ ସମସ୍ୟା ଉପଭୋଗ କରୁଛି। ତେଣୁ ମୁଁ ଗୋଟିଏ ନିଷ୍ପତ୍ତି ନେଇଛି ଯେ ଆଗକୁ ଗ୍ରୀଷ୍ମ ଦିନ ଥିବାରୁ ବହୁତ ଜଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୁଁ ସହରାଞ୍ଚଳରୁ କିଛି ଇଞ୍ଜିନିୟରକୁ ଡାକି ବୋରୱେଲ୍ ଖୋଳିବାକୁ ଚିନ୍ତା କରିଛି। ତେଣୁ ଯାହାର ଯାହା ମତ ଅଛି ପ୍ରଦାନ କରନ୍ତୁ। ସାହୁକାର ମହାଶୟ, ମୁଁ କିଛି କହିବାକୁ ଚାହୁଁଛି। ଯଦି ଆମେ ସହରରୁ ଇଞ୍ଜିନିୟର ଡାକି ଆମେ ଏଠାରେ କିଛି ତାର ବ୍ୟବସ୍ଥା କରିବା। ଆଜ୍ଞା, ଏମାନଙ୍କ କଥା କିଛି ଶୁଣିବା ଦରକାର ନାହିଁ, କାରଣ ଏମାନେ ତୁଷାରରେ ଆମ ସମୟ ନଷ୍ଟ କରୁଛନ୍ତି। ଆପଣ ଯଦି ଏମାନଙ୍କ କଥାକୁ ଦୂରେଇକିରି ସହରରୁ ଇଞ୍ଜିନିୟର ଡାକି କାମ କରିବେ ଭଲ ହବ। ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ, ମୁଁ ସବୁ ପଇସା ଦେବି, ହେଲେ ଟିକେ ମତେ ବି ଖର୍ଚ୍ଚ ବାର୍ଚ୍ଚ ମିଳିବା ଦରକାର, ହେଲା? ମୁଁ ଦେବି, ହେଲା ଆଜ୍ଞା। ତୁମେ ତୁମ ନିଜ ନିଜ ଭିତରେ କଳିକଜିଆ କରିବା କିଛି ଆବଶ୍ୟକ ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି ତାହା ଶିରୋଧାର୍ଯ୍ୟ ଅଟେ। ଆରେ କ'ଣ ଯେ ତମେ ଏପରି ମନ ଦୁଃଖ କରିକିରି ପଳେଇ ଆସିଲ? କ'ଣ ସବୁଆଡ଼େ କିଛି ଅସୁବିଧା ହେଲା ନା କ'ଣ? କିଏ କ'ଣ ତମକୁ କିଛି କହିଲା କି? ଏମିତି ମନ ଦୁଃଖ କରିକି କ'ଣ ଅନଉଛ ଯେ? ଆରେ ଶୁଭୁଛି ନା ନାଇଁ ତମକୁ ମୋ କଥା? ଆରେ ଲକ୍ଷ୍ମୀ, କୁହନ ଯାହା ହେଇଛି। ଆଜି ଯେଉଁ ସରପଞ୍ଚ ମହାଶୟ ସଭାଟି ଡାକିଥିଲେ, ସେଠାରେ ସିଏ ଜଳ ଅସୁବିଧା ପାଇଁ କିଛି ପ୍ରତିକାର ଉପାୟ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ଯେଉଁ ଉପାୟ ସେ ଦେଇଥିଲେ ତାଠାରୁ କିଛି ଭଲ ଉପାୟ ଦେବାକୁ ଚେଷ୍ଟା କରୁଥିଲି। କିନ୍ତୁ କିଛି ଲୋକ, ଯାହାଙ୍କ ନାଁ ନେବା ଠିକ୍ ନାହିଁ, କିନ୍ତୁ ସେମାନେ କ'ଣ କରୁଛନ୍ତି ଜାଣିଛ? ମୋ କଥାକୁ ଆଡ଼ ଆଖିରେ ବି ଅନେଇଲେନି ଏବଂ ମୋତେ ବିରୋଧ କରିଲା ଭଳି କରିଲେ, ଯାହାଦ୍ୱାରା ମୋ ମନ ଭାରି ଦୁଃଖ ହେଲା। କ'ଣ କରିବା? ହଉ ଛାଡ଼, ଏଇଟା ତ ମାତ୍ର ଗୋଟେ ଛୋଟିଆ କଥା, କାହିଁକି ନା ସେମାନେ ହେଉଛନ୍ତି ଆମ ଗାଁ ଲୋକ। କି କ'ଣ କହିଲେ ଆମେ ଯଦି ସେ କଥାକୁ ଧରି ବସିବା, ତାହେଲେ ଏଇଠାରେ ଆମେ ଚଳିପାରିବା ନାହିଁ। ଯାହା ହେଲା ହେଲା, କିନ୍ତୁ ତମେ ମୋ କଥା ଧ୍ୟାନ ଦେଇ ଶୁଣ। ଦେଖିବ କିଛି ଗୋଟେ ଏପରି ଚମତ୍କାର ହେବ, ଯାହାଦ୍ୱାରା ସମସ୍ତ ଗାଁବାସୀ ତୁମର ହିଁ ପ୍ରଶଂସା କରିବେ।
ଆଜ୍ଞା ନମସ୍କାର, ମୁଁ ରଘୁପୁର ଗାଁରୁ ବଂଶୀ କହୁଛି। ଆମ ଆଜ୍ଞା କହିଲେ ଯେ ଆପଣଙ୍କ ପାଖକୁ କଲ୍ କରିବାକୁ ଆଉ ଆପଣଙ୍କୁ କହିବାକୁ ଯେ ଆମ ଗାଁରେ ଗୋଟିଏ ବୋରୱେଲ୍ ଖୋଳା ହେବ, ଯାହାଦ୍ୱାରା ଆପଣ ଇଞ୍ଜିନିୟରଙ୍କ ସହିତ କଥାବାର୍ତ୍ତା ହେଇ ଆମକୁ କିଛି ଜଣାଇବା ହେବେ। ହଁ ହଁ ବଂଶୀ ବାବୁ କୁହନ୍ତୁ, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ସାର୍ଙ୍କୁ କହିକିରି ସବୁ ବନ୍ଦୋବସ୍ତ କରିଦେବି। ଖାଲି ତ ପଇସାଟା ମିଳିଲେ ହେଇଗଲା କାମ ବୋଲି ଜାଣିବେ, ଆପଣ କିଛି ଚିନ୍ତା କରନ୍ତୁନି। ସାର୍ ନମସ୍କାର, ମୁଁ ହେଉଛି ଇଞ୍ଜିନିୟର ଡିକେ। ଆପଣଙ୍କ ଗାଁରୁ ବଂଶୀ ନାମକ ଜଣେ ବ୍ୟକ୍ତି ମୋର ଅଫିସକୁ କଲ୍ କରିଥିଲେ, ଯେଉଁଠାରେ କି ମୋର ମ୍ୟାନେଜର କଥା ହେଇଛନ୍ତି। ସେ କହିଥିଲେ ଯେ ଆପଣଙ୍କ ଗାଁରେ ଗୋଟିଏ ବୋରୱେଲ୍ ଖୋଳାଯିବ, ତେଣୁ ଆମେ ସକାଳୁ ବାହାରିକିରି ଆସିଛୁ। ଯଦି ଆପଣଙ୍କର କାମ କରିବାକୁ ଇଚ୍ଛା ଥାଏ ତାହେଲେ କଥା ହୁଅନ୍ତୁ ଏବଂ ଆମେ କାମ ଆଗକୁ ବଢ଼ାଇବା ଏବଂ କେଉଁଠି କ'ଣ କରିବେ ସେହି ବିଷୟରେ ମୋତେ ପରାମର୍ଶ ଦିଅନ୍ତୁ, ଯାହାଫଳରେ କାମଟି ମୁଁ ଆଗକୁ ବଢ଼ାଇବି। ସାର୍ ଆପଣ ଆସିବାରେ କିଛି ଅସୁବିଧା ହେଇନି ତ? ଆପଣ ଶୀଘ୍ର ଆସିଗଲେ ବହୁତ ଭଲ ହେଲା। ଚାଲ ଆମେ ଜାଗା ସ୍ଥିର କରିସାରିଛୁ, ଗାଁବାସୀ ସହିତ ଯିବା ଏବଂ ଗାଁବାସୀଙ୍କ ଉପସ୍ଥିତିରେ କାମ ଆରମ୍ଭ କରିବା। ସାର୍ ଆପଣ କ'ଣ କାମ ଅଟକାଇ ଦେଲେ? କିଛି ଅସୁବିଧା ହେଲା କି? Mr. ସରପଞ୍ଚ ମହାଶୟ, I am literally so sorry. In this place, I am literally very unhappy. ସରି ମହାଶୟ, ମୁଁ ଟିକେ ଓଡ଼ିଆରେ କହିଦେଉଛି, ମୋର ଇଂଲିଶ ଠିକ୍ ହେଉନି ଆଉ ଆପଣ ଇଂଲିଶ ବୁଝିପାରୁନାହାନ୍ତି। ଏଠାରେ ବୋରୱେଲ୍ ଖୋଳିବାଟା ବହୁତ ଅସମ୍ଭବ ଅଟେ, କାରଣ ଏଠାରେ ବଡ଼ ପଥର ଅଛି, ଯାହାଦ୍ୱାରା ବୋରୱେଲ୍ର ଡ୍ରିଲ୍ଟି ତଳକୁ ଯାଇପାରୁନାହିଁ। ତେଣୁ ଆମେ ଏଠାରେ ଖୋଳିବା ଅନୁଚିତ ଅଟେ। ଯଦି ଆପଣ କହିବେ ଆମେ ଅନ୍ୟ ସ୍ଥାନରେ ଖୋଳିବୁ, କିନ୍ତୁ ଅନ୍ୟ ସ୍ଥାନରେ ଖୋଳିବା ପାଇଁ ଅଧିକ ଟଙ୍କା ଲାଗିବ, କାରଣ ଏଠାରେ ଯେଉଁ ଟଙ୍କା ଆପଣ ଦେଇଥିଲେ ତାହା ସବୁ ଖର୍ଚ୍ଚ ହୋଇସାରିଛି। ସାର୍ ଆପଣ ଡିସିସନ୍ ନେଇ ମୋତେ ଜଣାନ୍ତୁ। କ'ଣ ହେଲା ସାର୍? ମାନେ ଆମର ସବୁ ପଇସା ବ୍ୟର୍ଥ ଗଲା? ଏବେ ଆଉ କିଛି କରିହେବ ନାହିଁ? ଆମର ସବୁ କିଛି ସଞ୍ଚୟର ପଇସା ଏଠି ଆମେ ଲଗେଇ ଦେଇଛୁ। ଏବେ ଆମ ପାଖରେ ଆଉ ଅନ୍ୟ ଉପାୟ ନାହିଁ କି ଅନ୍ୟ କୌଣସି ଅର୍ଥ ରାଶି ଆମ ପାଖରେ ନାହିଁ। ତେଣୁ ଆପଣ ଆସିପାରନ୍ତି, ଆମେ ଅନ୍ୟ ପନ୍ଥା ଆପଣାଇବୁ। କିରେ ଗୋପାଳ ଭାଇ, ମୋର ଭୁଲ ହେଇଯାଇଛି ରେ। ମୁଁ ଜାଣି ହିଁ ପାରିଲିନି, ସେଦିନ ତୋତେ ଏତେ କଥା କହିଦେଲି, କିନ୍ତୁ ଆମ ସବୁ ପଇସା ବିଫଳ ହେଲା ରେ, ସବୁ ପଇସା ନଷ୍ଟ ହେଇଗଲା ରେ। କିରେ ଗୋପାଳ, ତା କଥାକୁ ଏତେ ଧରେ ନା, କିଛି ଖରାପ ଭାବନା। ଶୁଣେ, ତୋ ପାଖରେ ଯଦି କିଛି ଉପାୟ ଅଛି କହ, କାରଣ ତମେ ହଉଛ ଏହି ଜମାନାର ପିଲା, ତମେ ମାନେ ସବୁ ଜାଣିବ। ଆରେ ଗୋପାଳ, ଅନ୍ୟମାନଙ୍କ କଥାରେ ପଡ଼ି ମୁଁ ତୁମ କଥାକୁ ଧ୍ୟାନ ଦେଇନଥିଲି। ବର୍ତ୍ତମାନ ତୁମେ କ'ଣ କହିବାକୁ ଚାହୁଁଛ ମୋତେ ନିଃସଙ୍କୋଚରେ କହିପାର, ଯାହାଫଳରେ ତୁମ ଉପାୟ ଦ୍ୱାରା ଗ୍ରାମବାସୀ ଉପକୃତ ହୋଇପାରିବେ। ସାର୍ ମୋ କହିବା ଅନୁଯାୟୀ ଆମେ ଯଦି ଆମ ଗ୍ରାମର ଯେତିକି ବି କୂଅ, ପୋଖରୀ ଏବଂ ସବୁ ନଳକୂପ ଗୁଡ଼ାକ ଅଛି ସେଗୁଡ଼ିକ ଯଦି ଖୋଳାଖୋଳି କରି ଏବଂ ମରାମତି କରିଦେବା, ତାହେଲେ ଆମେ ଜଳ ଅଭାବରୁ ଦୂର ପାଇବା ଏବଂ ଖୁସିରେ ଜୀବନଯାପନ କରିପାରିବା। ଏହା ହିଁ ମୋର ମତ ଅଟେ, ଆପଣ ବିଚାର କରି କୁହନ୍ତୁ। ଆରେ ବା ଗୋପାଳ, ତୁମର ତ ଉପାୟ ବହୁତ ଭଲ ଅଟେ। ମୁଁ ଆଶା କରୁଛି ଯେ ତୁମ ଉପାୟ କାର୍ଯ୍ୟକାରୀ ହେଉ ଏବଂ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ ଏବଂ ତୁମେ ଏହାର ତଦାରଖ କର। ତାହେଲେ ଆଉ ଡେରି କରିବା ନାହିଁ। ଶୁଣେ, ତୁ କାର୍ଯ୍ୟ ଆରମ୍ଭ କରେ, ମୁଁ ସମସ୍ତ ଗାଁବାସୀକୁ ଏକଜୁଟ କରିକି ଗୋଟେ ଗୋଟେ ସ୍ଥାନକୁ ପଠଉଛି ହେଲା। ତୁ କିଛି ବ୍ୟସ୍ତ ହେନା, ଆମର ଅସୁବିଧା ଦୂର ହେବା ଦରକାର।
ଆରେ ସନିଆ ଭାଇ ଦେଖିଲୁ ତ ଆମ ଗୋପାଳ ଭାଇ ପାଇଁ ଆମର ଖରା ଦିନର ସବୁ ଚିନ୍ତା ଗଲା। ଆରାମରେ ଆମେ ଏଥର ଜଳ ବ୍ୟବହାର କରିବା, ଚାଷ ବାସ ସବୁ କାମ କରିବା। ଓହୋ ହଁ ରେ, ଆରେ ସେ ଗୋପାଳର ବୁଦ୍ଧି କି ମାନିବାକୁ ପଡିବ। କି ଦିମାଗ ଲଗଉଛି, ବାହାରି ବଢିଆ କଥା କହୁଛି। ଆରେ ଯାହା ହେଲେ ବି ସେ ଆମ ଗାଁର ଲୋକ ନା, ଗାଁ ଲୋକ ହିଁ ସବୁ ସୁବିଧା ଅସୁବିଧାରେ ଆମର ସାଥ ଦେବେ, ଏଇଟା ଜାଣିଥାରେ। ଛାଡରେ ଛାଡ, ଶୁଣ, ଆଜି ସରପଞ୍ଚ ମହାଶୟ ତାକୁ ତ ନିଶ୍ଚୟ ଉପହାର ଦେବେ, ଆଉ ଆମକୁ ବି ସେ ଉପହାରରୁ ଟିକେ ଟିକେ ସେ ଦବ ନା। ଆମେ କାରଣ ତାକୁ ସାଥ ଦେଇଥିଲୁ ନା ନାଇଁ, କହୁନୁ କହ। ଆରେ ସେ କଥା ନାହିଁ ରେ, ମୁଁ ସମସ୍ତଙ୍କୁ ଭାଗ ବାଣ୍ଟି ଦେବି। ଯାହା ଉପହାର ମିଳିବ ଆମେ ସମସ୍ତେ ରଖିବା, କାରଣ ମୁଁ ଏକଲା ତ ସବୁ କାମ କରିନି ନା, ତମେ ମାନେ ବି ସାଥ ଦେଇଛ, କିଛି ଚିନ୍ତା କର ନା। ଗୋପାଳ ଦେଇଥିବା ଉପାୟ ଅନୁଯାୟୀ ଆମ କାର୍ଯ୍ୟଟି ସଫଳ ହୋଇଛି ଏବଂ ଆମକୁ ଆଶାନୁରୂପକ ଫଳ ମିଳିପାରିଛି। ଆସନ୍ତା ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଦିନ ଆମ ଗ୍ରାମ ହନୁମାନ ମନ୍ଦିର ଠାରେ ଏକ ବିରାଟ ଉତ୍ସବର ଆୟୋଜନ କରାଯିବ, ଯେଉଁଥିରେ ଗୋପାଳଙ୍କୁ ପୁରସ୍କୃତ କରାଯିବ। ଆରେ ଆଜି କ'ଣ ଏତେ ଖୁସି ଜଣା ପଡୁଛ? ମନ ପୁରା ଖୁସି ଅଛି। କ'ଣ କାଲିର କାମ ଭଲ ହେଲା ବେଳେ ଆଜି ସବୁ ଖୁସିରେ ମଜାମସ୍ତି କରୁଛ ନା କ'ଣ ଯେ? ଆରେ ଲକ୍ଷ୍ମୀ, ଆଜି କଣ ହେଲା ଜାଣିଛ କି? ସରପଞ୍ଚ ମହାଶୟ ବହୁତ ଖୁସି ହେଇଗଲେ, କାରଣ ସବୁ ସମସ୍ୟାର ସମାଧାନ ହେଇଗଲା ଏବଂ ସେ କହିଲେ ଯେ ଆଗାମୀ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଦିନ ଆମ ଗାଁର ଗୋଟେ ବହୁତ ବଡ଼ ଉତ୍ସବ ହବ ହନୁମାନ ମନ୍ଦିରଠି ଏବଂ ସେଠାରେ ମତେ ପୁରସ୍କୃତ କରାଯିବ। ମୁଁ ଭାରି ଖୁସି। ହେଲେ କଣ କରିବା, ତମେ ମୋର ଖୁସି ଅଛ ନା ନାହିଁ କହିଲ? ମୁଁ ଖୁସି ହେବିନି? ଆରେ ମନେ ପକ, ମୁଁ ତମକୁ ହିଁ କହିଥିଲି ନା, ଦେଖ ଏମିତି ଏକ ଚମତ୍କାର ହବ, ସମସ୍ତେ ତମ କଥା ଶୁଣିବେ। ଦେଖିଲ ତ, ଗାଁ ଗନ୍ୟା ସିଙ୍ଗାଣି ନାକି ହିଁ ହେଲା। କିରେ ହରିଆ ଭାଇ, ଏଠି କଣ କରୁଛୁ କିରେ? କିରେ ରଘୁଆ, ତୋ ଆଖିରେ କଣ ବାଜି ଯାଇଛି କିରେ? କିଛି ଦୁଶୁନି ତତେ? ଦେଖୁଛ ପରା ମୁଁ ଚାଷ କାମ କରୁଛି, ଆଉ ସୁଆଦ ଖାଇକିରି ସୋରେ ହେଇକିରି ପଚାରୁଛୁ କଣ କଣ କରୁଛୁ କିରେ? କୁଆଡୁ ଆଉଛ ରେ? ଆରେ ଚାଷ କରୁଛୁ? ଚାଷ ଗୋଟେ ଅପୂର୍ବ ଜିନିଷଟା ଯେ, ଏଇଟା ମୋ ବାଁ ହାତର ଖେଳ। ମୁଁ ଖାଲି କରୁନି ନା, ଆଉ କରିଥିଲେ କେତେ ଫସଲ ଉଗାନ୍ତି ଆଉ କହିବାକୁ ନାହିଁ। ଓ ଉଆ ଯେତେ ଉଭା ସେତେ, ସବୁ ହେନ୍ଦାରେ ବାପ। ହଁ ହଁ, ତୁ ତ କରିଥିଲେ କେତେ ଫସଲ ଉଗାଇ ପକାନ୍ତୁଣି। ଆଉ ରହିଲା କଥା, ଖାଲି ଶୁଖିଲା ପବନ ଗୁଡାକ ଛାରେ ନା ରେ ବାପ। ଆରେ ତତେ ରାଗୁଛୁ କଣ ଯେ? ମୁଁ ତତେ ଗୋଟେ ଖୁସିରେ ପଚାରିଲି, ଏତେ ରାଗେନା। ଆରେ ଭଲ ନାହିଁ ଏଗୁଡାକ ଦେହକୁ, ଏତେ ରାଗେନା ରେ। ଚାଲେ ଚାଲେ ସିଆଡେ, ତୁଚ୍ଛାଡରେ ମୋ ସମୟ ନଷ୍ଟ କରନା। କୁଆଡୁ କୁଆଡୁ ଥାଉଛ, ଖାଲିରେ ଆଇକିରି ଗାଁରେ ବାଣ୍ଟିବା ଏକା ତତେ ଜଣା, ଆଉ କିଛି କାମ ନାହିଁ। ଗାଁରେ ତୁ ଏକାରେ ଗୋଟେ ରହିଲୁ। ଓହୋ, ଛାଡେ ଛାଡେ, ମୋ ସମୟ ନଷ୍ଟ କରନା, ଯା ସିଆଡେ ଯା, ପଛେ କେତେବେଳେ କଥା ହବା ତୋ ସହିତ। ହଉ ହେଲା ହେଲା, ତୁ ଯାହା କହୁଛୁ ଖରାପ ଭାବନା ହେଲା। ହଉ ମୁଁ ଚାଲିଯିବି, କିଛି ଅସୁବିଧା ନାହିଁ ହେଲା। ତୁ ଏମିତି ରାଗିଲେ ଏଗୁଡାକ କଣ ଭଲ? ହଉ ଛାଡେ ଛାଡେ। ଆଜିକାଲିକା ଦୁନିଆରେ କାହାକୁ କଣ କହିବାଟା ଏକା ବଡ ଭୁଲ। ମୁଁ ତାକୁ ଯାଇକିରି ତାର ଟିକେ ହାଲଚାଲ କଥା ପଚାରିଲି, ସିଏ ଏକା ମତେ ଆଡୁଆ କଥା କହୁଛି। କଣ କରିବା, କିଛି ତ ବିକଳ୍ପ ନାହିଁ। ଆଉ ଛାଡ, ଯାହା ହେଲା ହେଲା, ଯିଏ ଯାହା କହିଲା ସହିକି କାମ ଚଳେଇବାକୁ ପଡିବ। ହଉ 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 ଆଉ। କିରେ ଗୋପାଳ ଭାଇ, ଏଠି କଣ ନୂଆ ଗୋଟେ ମିଠା ଦୋକାନ ଖୋଲିଲୁ କି? ତୁ ସହରରୁ ଆସିକିରି ସେଇଠି ମିଠା ଶିଖିଲୁ, ଏଇଠି ଆସି ବେପାର କଲୁ? ଭାରି ଚାଲାକିରେ ତୁ। ଆଉ ଆରେ ଦେଖେ, ବାହାରେ ରହିଲେ ବେଶୀ ଖର୍ଚ୍ଚ ହଉଛି, ସେଥିପାଇଁ ମୁଁ ଭାବିଲି ମୁଁ ଗାଁକୁ ଯିବି ହେରି, ଯାହା କିଛି ଶିଖିଛି ସେଥିରେ ନିଜର ପେଟ ପାଟଣା ପୋଷିବି। ସେଥିପାଇଁ ପରା ଆସିକିରି ଏଇଠି ନୂଆ ଦୋକାନଟେ ଖୋଲିଛି। ଆରେ ମୁଁ ଜାଣିଛୁ ନା, ଏମିତି ବେପାର କରିବି ଟଙ୍କା ପେଡି ଆଉ ଖାଲି ହବନି, ଖାଲି ପଇସା ହିଁ ପଇସା, ଗଦ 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 ପଇସା ହିଁ ବାହାରିବ। ଜାଣିଛୁ, ମୁଁ ଏମିତି ବେପାର କରିପାରେ, ବଢିଆ ବେପାର ଜାଣିଛି।
ବାବା ଆରେ ତାହେଲେ ଭଲ କଥା ଆଉ ମୋର ସୁବିଧା ଅସୁବିଧା ହେଲେ ମୁଁ ତତେ ଡାକି ଦେଉଥିବି ଆଉ ତୁ ଦୋକାନରେ ବସିକିରି ବେପାର କରିଦେଉଥିବୁ ଆଉ ମୁଁ ଘର ଆଡ଼େ ଯାଇକିରି ମୋ କାମ ଧାମ ସାରିକିରି ଆସୁଥିବି ଆଉ ଭଲ ଭଲ। ତାହେଲେ ଶୁଣେ ମୁଁ ଏବେ ଟିକେ ଯାଇକିରି ଘର ଆଡ଼େ ବୁଲିକିରି ଆସୁଛି ହେଲା ତୁ ଦୋକାନଟା ସମ୍ଭାଳୁତା ଆସିଲେ ମୁଁ କଥାବାର୍ତ୍ତା ହେବି ତୋ ସହିତ ଆଉ ହେଲା ଯାଉଛି। ଓ ଏଇଟା ଗୋଟେ କଥା। ହଁ ହଁ ଯା ଯା ଘର ଆଡେ ବୁଲିକିରି ତୋ କାମ ଧାମ ସାରିକିରି ଆସେ, ଆସିଲେ କଥାବାର୍ତ୍ତା ହବା ଆଉ। ହଉ ଯା ହେଲା ଯା। କିରେ ତୁ ଦୋକାନରେ ଅଛୁ କିରେ କଣ ଆରେ ଗୋପାଳ କୁଆଡେ ଗଲା କି? ହଉ ହଉ ଛେନାପୋଡ ଗୋଟେ ଅଧ କିଲୋ ଦେଲୁ। ଆରେ ମାଧବ ଭାଇ ଆସିଲ, କଣ ନବ କହୁନ? ମିଠା ପୁରା ଗଦେଇକି ରଖିଛି ଦେଖୁଛ ତ। ଆରେ ଆମର ଗୋପାଳ ଭାଇ ନୂଆ ଦୋକାନ ଖୋଲିଛି ନା, ସେଥିପାଇଁ ମିଠା ଦୋକାନରେ ମତେ ବସେଇ ଦେଇକି ଯାଇଛି ଆଉ। ଏଥର ତା ବେପାର ସବୁ ସମ୍ଭାଳି ମୁଁ ଏକା। ମୋ ଛଡା ଏ ଗାଁରେ କୋଉ କାମ ହବ ନା କଣ? ମୁଁ ସବୁ କରିପାରିବି ନା ଆଉ ହେଲା। ତା ଦୋକାନ ମତେ ଦାୟିତ୍ୱ ଦେଇକି ଯାଇଛି, ମୁଁ ସମ୍ଭାଳି ବେପାର କରିବି, ଲାଭ ତାକୁ ଦେବି ଆଉ। କଣ ନବ କୁହ? ତୋର ଖାଲି କଥା ବଡ ପ୍ରବଚନରେ ବାପ। ଦେ ଦେ ଛେନାପୋଡ ଅଧ କିଲୋ ଦେ ତାପରେ କଥା ହବା। ହରେ ମୁଁ ତତେ 5 ଟଙ୍କା ଦେଲି ଏତିକି କଣ ଦେଲୁ? ସରି ସରି ଟିକେ ଭୁଲ ହେଇଗଲା, ଜାଣିପାରିଲିନି। ହଉ ହଉ ସରି ସରି। ହଉ ଶୁଣ ଶୁଣ ଯାଉଛ ଯେ, କିନ୍ତୁ ଗୋପାଳ ଭାଇକୁ ଦେଖିଲେ ଏ କଥା କିଛି କହିବନି। ହିସାବ ପତ୍ର ଭୁଲ ହେଇଥିଲା ହେଲେ, ନହେଲେ ମୋ ପ୍ରାଣ ଖାଇଦବ ସିଏ। କିରେ ମାଧବ ଭାଇ ତୁ କୁଆଡେ ଯାଇଥିଲୁ କିରେ? କଣ ଗୋଟେ ଧରିଛୁ ମୋ ଦୋକାନରେ ପୁଡା ଭଳିଆ ଏକା ଲାଗୁଛି, କଣ ମିଠା ମିଠା ଆଣିଲୁ କି? ହରେ ତୁ ତାକୁ ନେଇକିରି ଦୋକାନରେ ବସେଇଛୁ, ସେ ପଇସା ହିସାବ ଜାଣୁନି, ସିଏ ପୁଣି ଦୋକାନ ସମ୍ଭାଳିବ। ବଢିଆ ଲୋକକୁ ନେଇ ବସେଇଛୁ ନା, ବଢିଆ ବଢିଆ ଭଲ ନା। ଆରେ ହେ ମତେ ସେ ରଘୁଆ କହିଲା ଯେ ସେ ସବୁ କିଛି ଜାଣିଛି, ଦେଖିଲା ବେଳକୁ ଏତେ ଲାଭ କରୁଛି। ଶଳା ମତେ ପୁରା ଫସେଇ ଦବ ଆଉ। ତୁ ଆଉ କେବୁ ଉଲ୍ଲା ହଉ କିରେ? ହରେ ତୁ କେବୁକୁ ଉଲ୍ଲା ହଉ କହୁନୁ? ତାକୁ ନେଇକିରି ଦୋକାନରେ ବସେଇବାଟା କଣ ଠିକ ହଉଛି ତୋର? ଛାଡେ ଛାଡେ, ପଇସା ହିସାବ ଜାଣୁନି ତାକୁ ନେଇ ଦୋକାନରେ ବସଉଛି। ହଉ ହଉ ଶୁଣେ ମୁଁ ଆଗ ଯାଉଛି, ତା କଥାଟା ଲେଖାଟା ରାଇଟ୍ କରିକି ଆଉଛି, ତାପରେ କଥା ହବା ହେଲା। କିରେ ଗୋପାଳ ଭାଇ ଘର ଆଡେ ବୁଲାବୁଲି କରି ଆସିଲୁ ନା? ମୁଁ ପୁରା ବେପାର କରିଦେଇଛି ନା। ମିଠା ମାନେ ଆମର ଛେନାପୋଡ 2 କିଲୋ ନେଇଛି ବା। ଛେନାପୋଡ 2 କିଲୋ ନେଇଛି, ପଇସା ରଖିଛି ପେଟିରେ ଅଛି ହେଲା। ଦେଖେ ବାପରେ ତୋ ଭଳିଆ ଲୋକ ରହିଲେ ମୋ ଦୋକାନଟା ପୁରା ବୁଡେଇ ଦଉ। ତୁ ଗଲୁ ଗଲୁ ଏଇଠୁ ବେକି ଖୁରା କାଢିକିରି ବାହାରି ତୋର ମୋର ସମ୍ପର୍କ କଟିଲା। ଯୋଉଦିନ ବେପାର ଭଲେଇ ଜାଣୁ ସେଦିନ ଆଉ ଉଠୁ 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 ଖୁରା କାଢି। ଆରେ ପିଲାମାନେ ହରି, ତମେ ମାନେ ପାଠ ସାଠ ତ ଯାହା ପଢୁଛ ଛାଡ, ମା ଗଙ୍ଗେ ଜାଣନ୍ତି, ହେଲେ ଟିକେ ଖେଳକୁଦ କରୁନ। ଶଳା ମୋ ବୟସରେ ମୁଁ ମାନେ ପୁରା ଅନ୍ତର୍ଜାତୀୟ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇକିରି ପୁରା ଗୋଲ୍ଡ ମେଡାଲ ଲାଇଥିଲି। ହେଲେ କଣ କରିବା ଜାଣିଛ ନା, ସେ ଗୋଲ୍ଡ ମେଡାଲ ବିକି ଦେଇଛି ଆଉ, ମାନେ ବଣିବାକୁ ଦେଇ ଦେଇଛି ଯେ। ହେଲେ କିନ୍ତୁ ମୁଁ ଗୋଲ୍ଡ ମେଡାଲିଷ୍ଟର ଆପ, ଜାଣିଛ ନା? ତମ ନହଳେ ଅକାଳି କି ଅଛି? ଖେଳକୁଦ ଟିକେ କରରେ, ଦେହ ଭଲ ରହିବ। କାଣ ଏମିତି ହଉଛ ରେ? ଖେଳକୁଦ କର। ମୁଁ କିନ୍ତୁ ଜାଣିଛ ତ ୱାର୍ଲଡ କପ୍ ଗୋଲ୍ଡ ମେଡାଲିଷ୍ଟ। ଥାଉ କାକା, ଏ ଶୁଖିଲା ପବନ ଗୁଡ଼ିକ ଛୋଟ ପିଲାଙ୍କ ଆଗରେ ମାରି କାହିଁ ଅପମାନ ଲୋଡୁଛ? ତମେ ତ କେବେ ବେଟ୍ ଧରି ନଥିବ। କଥାରେ ଅଛି ବା, ସର୍ବକୁ ଲିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ। ଇଏ ତ ବଡ ଲୋକ ଲୋ ମା, ଆକୁ କିଏ କହିବ? ଆରେ ପିଲାମାନେ, ଆମର ନୂଆ ନୂଆ ଯେତେ ବି ସବୁ କାହାଣୀ ଆସୁଛି ସେଗୁଡାକ ସବୁ ତମେ ମାନେ ଦେଖୁଛ, କିନ୍ତୁ ଆମର ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କିଛି ବି କରୁନ। ଆଉ ସେଗୁଡାକ ନ କଲେ କେମିତି ଭଲ ଭଲ କାହାଣୀ ଦେଖିବ ଯେ? ନୂଆ ନୂଆ ଶିକ୍ଷା ତମକୁ ବି ଶିଖିବାକୁ ପଡ଼ିବ। ତେଣୁ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ କମେଣ୍ଟ ସବୁ କର। ଏବଂ ବଡ଼ମାନେ ଯିଏ ବି ଦେଖୁଛ ଚ୍ୟାନେଲକୁ ଲାଇକ୍ ସେୟାର କର, କାରଣ ଆମେ ଭଲ ଭଲ ଷ୍ଟୋରି ତମମାନଙ୍କ ପାଇଁ ଖୁସିର ସହିତ ବନେଇବୁ। ରହୁଛି, ଭିଡ଼ିଓଟିକୁ ଆଗକୁ ଦେଖ ଏବଂ ମଜା ନିଅ। କି ହଉ ମହାଜନ, ଆପଣ ସମସ୍ତେ ଭଲ ଅଛନ୍ତି ତ? କୁଶଳରେ ଠିକ ଠାକ ସବୁ ଅଛନ୍ତି ନା? ହଇରେ
ତତେ ଗୋଟେ କଥାଟେ ପଚାରିଥାନ୍ତି, ତୁ ତ ଭଲେଇକିରି କୌଣସି ବିଷୟରେ କିଛି ଜାଣିନୁ, କାହିଁକି ସମସ୍ତଙ୍କ ଆଗରେ ଚାଲାକି ଦେଖେଇ ହଉଛୁ, ଲୋକହାନି ଗୋଟେ ଲଢୁଛୁ, ସବୁବେଳେ ଅସମ୍ମାନ ପାଉଛୁ, ଏଗୁଡାକ କଣ ଭଲ କଥା? ଆଜ୍ଞା ଆପଣ ଆଉ କହିଲା ଭଳିଆ କଥା ଯାହା କହୁଛନ୍ତି ୟା ମୋ ଭଳିଆ ଏ ଗାଁରେ କିଏ କେମିତି ଜାଣିବ? ମୁଁ କେଡେ କେଡେ ମହାରଥୀ ହରେଦା ଲୋକ, ଆଉ ମୋ ଭଳିଆ ଜ୍ଞାନ କିଏ ଅଛି କହୁନାହାନ୍ତି? ଆପଣ ମାନେ ସିନା ଗୁରୁଜନ, କିନ୍ତୁ ଆପଣଙ୍କ ପରେ ମୁଁ ଏକା ଗାଁରେ ଏମିତିକା ଗୋଟେ ଚାଲାକି ଲୋକ ଯେ ସବୁ ବିଷୟରେ ଜାଣିଛି। ଆପଣ ହେଲେ କହିଲା ଭଳିଆ କଥା ଯାହା କହୁଛନ୍ତି ୟା ଛି ଛି। ହଉ, ତୁ ଯଦି ସବୁ ଜାଣିଛୁ ବୋଲି କହୁଛୁ, ଗୋଟେ ପରୀକ୍ଷାଟେ ନବା ଆଉ। କଣ ମହାଶୟ କହୁନାହାନ୍ତି, କୁହନ୍ତୁ। ଶୁଣେ ପୁରେତ ମହାଶୟ କଣ କହିବେ ଶୁଣେ। ଆରେ ହଁ ଶୁଣେ ତୁ କାଲି ସଭାକୁ ଆସେ, ସବୁ ଗାଁ ଲୋକ ଥିବେ, ସେଇଟା ଆମେ କିଛି ପ୍ରଶ୍ନ ପଚାରିବୁ। ତୁ ଯଦି ସବୁ ଉତ୍ତର ଦେଲୁ ତାହେଲେ ତୁ ଜ୍ଞାନୀ, ଆଉ ନହେଲେ ତତେ ଆମେ ଯାହା କହିବୁ ତୁ ତାହା କରିବୁ ଆଉ। ଆଜ୍ଞା ଇଏ କଣ କହିପାରିବ କି? ଇଏ ତ ଏମିତିକା ଗୋଟେ ମୂର୍ଖ, ସବୁବେଳେ ଚାଲାକି ଦେଖି ହେଉଛି କିନ୍ତୁ ପଦ ପକା ହେଇକିରି ନିଜର ଅସମ୍ମାନ ଲଢୁଛି। ଆକୁ ଆପଣ କଣ ପଚାରିବେ କି ଏମିତି? ଆରେ ସମସ୍ତ ଗାଁବାସୀ ଆସିଗଲ, ଭଲ କଥା, ବଢ଼ିଆ କଥା, ସମସ୍ତେ ଧ୍ୟାନ ଦେଇ ଶୁଣ। କାଲି ଖରାବେଳ ସମୟରେ ଆମେ ଗଛ ଚାନ୍ଦିନୀ ପାଖରେ ବସିଥିଲୁ। ସେହି ସମୟରେ ରଘୁଆ ସେହି ବାଟ ଦେଇ ଯାଉଥିଲା। ଆମେ କିଛି ପରାମର୍ଶ ଦେବାରୁ ସେ ଆମ କଥାକୁ ଟାଳିକିରି ଆମକୁ ବହୁତ କିଛି ଶୁଣେଇଲା। ସେ କହିଲା ଯେ ତାର ଭଳିଆ ଚାଲାକି ଏବଂ ବିଦ୍ୱାନ ମଣିଷ କିଏ ନାହିଁ, ତେଣୁ ଆମେମାନେ ନିଷ୍ପତ୍ତି କରିଛୁ ଯେ ତାକୁ କିଛି ପ୍ରଶ୍ନ ପଚାରିବା। ଯଦି ସେ ସତରେ ଚାଲାକି ହୋଇଥାଏ ତାହେଲେ ପ୍ରମାଣ ହୋଇଯିବ, କାରଣ ସେ ଅନେକ କିଛି କାମ କରିଛି ଯାହାଦ୍ୱାରା ଆମ ଗାଁର କ୍ଷତି ଘଟିଛି ଏବଂ ସମସ୍ତେ ତାର କାର୍ଯ୍ୟକୁ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି। ତେଣୁ ଆମେ କିଛି ପ୍ରଶ୍ନ ପଚାରିବା। ଯିଏ ଯିଏ ପ୍ରଶ୍ନ ପଚାରିବାକୁ ଇଚ୍ଛୁକ ଅଛ ସେମାନେ ଆଗକୁ ଆସ ଏବଂ ନିଜ ନିଜ ପ୍ରଶ୍ନ ପଚାରିବା ଆରମ୍ଭ କର। ଆରେ ବାପ, କହିଲୁ ଦରିଦ୍ର କମାଇବା ପାଇଁ ସରକାର ଓ ସମାଜର ଭୂମିକା କଣ ରହିବା ଦରକାର? ଯଦି ଏ ଉତ୍ତର ଦେଇଦେବୁ ମୁଁ ଖୁସି ହେବି। ଆଚ୍ଛା କହିଲୁ, ପ୍ରଯୁକ୍ତି ମଣିଷ ଜୀବନକୁ ସହଜ କରୁଛି ନା ତାକୁ କଷ୍ଟ କରୁଛି? ଆଉ ଗୋଟେ ଏପଟେ ମୋ ଆଡେ ଦେଖିବା। ଆଚ୍ଛା କହିଲୁ, ସତ୍ୟ କହିବା ସବୁବେଳେ ଠିକ ନା ଭୁଲ? ଆରେ ବାପ, ମୋ କଥାର ଟିକେ ଉତ୍ତର ଦେଲୁ। ଭଲ ମିତ୍ର ଜୀବନକୁ ବଦଳାଇ ପାରେ କି? କଣ ରଘୁଆ, ସବୁ ପ୍ରଶ୍ନ ତ ଶୁଣିଲୁ, ଥରେ ଭାବିକି ଦେଖ, ଗୋଟିଏ ବି ପ୍ରଶ୍ନର ଉତ୍ତର ଆସିବ ତତେ, କିନ୍ତୁ ତୁ ସବୁବେଳେ ନିଜକୁ ଚାଲାକି ଚତୁର ବୋଲି ଭାବୁଛୁ। ଏବେ ନିଜେ ନିଜେ ବୁଝିପାରିଲୁ ତ ତୋର ଭୁଲ କୋଉଠି ରହୁଛି ଆଉ ତୁ କଣ କରୁଛୁ? ସବୁବେଳେ ଠିକ ଭାବିବାକୁ ଚେଷ୍ଟା କର। ଆଜ୍ଞା ଆପଣ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି କୌଣସି ବି ସମୟରେ ଚାଲାକି ଦେଖେଇବିନି କି ଆପଣମାନଙ୍କ ଆଗରେ ଖାଲିଟାରେ ଜ୍ଞାନ ବାଣ୍ଟିବିନି। ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି କିଛି ଏପରି ଭୁଲ କରିବିନି ଯାହାଦ୍ୱାରା ଆମ ଗାଁର କିମ୍ବା ମୋର ସମ୍ମାନ ନଷ୍ଟ ହବ। ମୁଁ ଏଥର ସମସ୍ତଙ୍କ ପାଖକୁ ଯାଇ କିଛି ନା କିଛି ଶିକ୍ଷା ଶିଖିବାକୁ ଚାହିଁବି ଏବଂ ସମସ୍ତଙ୍କର ମଙ୍ଗଳ ହେଲା ପରି କାର୍ଯ୍ୟ କରିବାକୁ ଚାହିଁବି। ମୋର ଭୁଲ ହେଇଯାଇଛି ଆଜ୍ଞା, କ୍ଷମା କରିଦିଅନ୍ତୁ। ଗୁରୁଜନ ମାନେ, ଆପଣ ମାନେ କ୍ଷମା କରିଦିଅନ୍ତୁ ମତେ। କିରେ ରଘୁଆ, ଆଜି ସକାଳୁ ସକାଳୁ ମୋ ଦୋକାନ ଆଗକୁ କଣ କିଛି କାମ ଥିଲା କିରେ? ନା ମିଠା ଖାଇକିରି ଏଇଠି ବାହାସ୍ପଟ ମାରିବାକୁ ଆସିଛୁ ହେରି ମୋ ପାଖକୁ? କଣ ସତ କଥାଟା ଟିକେ କହିଲୁ। ଆରେ ଗୋପାଳ ଭାଇ, ନାଇଁ ଶୁଣେ, ମୁଁ ଆଉ ମିଠା ଖାଇବିନି କି ବାହାସ୍ପଟ ମାଗିବିନି। ମୁଁ ଏଥର ବଦଳି ଯିବି, ତମ ମାନଙ୍କ ଠାରୁ କିଛି କିଛି ବିଦ୍ୟା ଶିଖିବି ଆଉ ମୋ ନିଜ ଜୀବନରେ କିଛି କାମରେ ଲଗେଇବି। ମୁଁ ଭାବୁଥିଲି ତୁ ମତେ ଟିକେ ବ୍ୟବସାୟ ବିଷୟରେ ଶିଖେଇ ଦେବୁ କି? ଆରେ ଏଇଟା ଗୋଟେ କଥା, ତୁ କାଲିଠୁ ସବୁଦିନ ତୋ ସମୟ କାଢିକିରି ଆସେ, ମୁଁ ତତେ ବ୍ୟବସାୟ କରିବାର ନିଶ୍ଚୟ ଶିଖେଇଦେବି, ଆହୁରି ଭଲରେ ଶିଖେଇବି। କିନ୍ତୁ ତୁ ବଦଳିବାକୁ ଚେଷ୍ଟା କରେ, ଏମିତି ରହିଲେ ତୁ କିଛି ଶିଖିପାରିବୁନି। କାଲିର କଥା ହେତୁ ଅଛି ନା ନାହିଁ ତୋର? ହଁ ଗୋପାଳ ଭାଇ, ଶୁଣେ, ମୁଁ ଟିକେ ଆମର ସେଇ ହରିଏ ଭାଇ ପାଖକୁ ଯାଇକି ଆସିଛି, ତାପରେ ତୋ ସହିତ କଥା ହେବି ହେଲା।
କିରେ ରଘୁଆ, ଆଜି କଣ ସକାଳୁ ସକାଳୁ ମୋ ପାଖକୁ କଣ କିଛି କାମ ଥିଲା କି ରେ? ନା ଆଉ ଥରେ ବିଚାର କରିବାକୁ ଆସିଛୁ? ନାଇଁ ନାଇଁ ସେମିତି ନାଇଁ ଯେ, ତୁ ଏଥର ବଦଳି ଯାଇଥିବୁ ମୁଁ ଭାବୁଛି। ହଁ ରେ ହରିଆ ଭାଇ, ଆରେ ମୁଁ ତୋ ପାଖକୁ ଆସିଥିଲି କାହିଁକି ବେଲେ ତୁ ମତେ ଟିକେ ଚାଷବାସ ବିଷୟରେ ଶିଖେଇ ଦେବୁନି? ମୁଁ ଟିକେ ଭାରି ଜାଣିବାକୁ ଇଚ୍ଛା ରେ ମତେ। ଆରେ ଏଇଟା ଗୋଟେ କଥା, ତୁ କିଛି ଚିନ୍ତା କରନା ହେଲା, ମୁଁ ତତେ ଶିଖେଇବା ଦାୟିତ୍ୱ ମୋର ହେଲା। ତୁ ଭଲ କରି ଏଥର ଚାଷ କରିବୁ। ଆଉ ଆଜ୍ଞା ଆପଣ ମାନେ ଆମର ନୂଆ ନୂଆ ଭିଡିଓ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ କିଛି ବି କରୁନାହାନ୍ତି, ସେଗୁଡାକ ବି କରନ୍ତୁ, ଆମକୁ ଖୁସି ଲାଗିବ। ଏବଂ ତା ସହିତ ଆମର ନୂଆ ନୂଆ ଭିଡିଓକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ, ଯାହା ଫଳରେ ଆପଣଙ୍କୁ ଖୁସି ଲାଗିବ। ରହୁଛୁ ଆଜ୍ଞା।